ସତରେ କ'ଣ ସୁବି ମୋ ଝିଅ? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପ୍ରକୃତରେ ସୁବି କାହା ଝିଅ। ସୁବି ତ ରାତିରେ ମୋ ପାଖରେ ଶୋଇଥିଲା, କିନ୍ତୁ ତକିଆରେ ତ ତା ମୁଣ୍ଡ ନାହିଁ, ସେ କୁଆଡ଼େ ଗଲା? ଲାଇଟ୍ ଅନ୍ କରି ଦେଖେ ତ ଝିଅ ଆମର ଗୋଡ଼ ଏପଟ ମୁଣ୍ଡ ସେପଟ କରି ଶୋଇଛି। କ'ଣ କହିବି ମୁଁ ତାକୁ? ସୁବିର ଗୋଟେ ଗୁଣ, ଲାଇଟ୍ ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଯିବ। ସୁବି ଆମର ଶାନ୍ତିରେ ଶୋଇବ ବୋଲି ଇଏ ଆମର ପୁଅକୁ ଧରି ତଳେ ଶୋଇପଡ଼ନ୍ତି। ସୁବି, ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଏ କହିଦିଅ ତ। ତାର କିନ୍ତୁ ଗୋଟାଏ ଜିଦି, ମୁଁ ପାପା ଦେବି, ପୁଣି ଦୁଇଟା ଯାଙ୍କ ଗାଲିରେ। କ'ଣ କହିବ ୟାକୁ, ମୁଁ କିଛି ବୁଝିପାରୁନି। ବାହାରେ ଖୁଡ଼ି ଆମ ନଣନ୍ଦ ଛିଡ଼ା ହେଇଥିବା ଦେଖି ମୋର କାହିଁ ପାଟିରେ ଲାଳ ବୋହିଲା। ଭାବିଲି ଏକାଥରେ ଚୌକା ନୁହେଁ ମ, ଛକା ମାରିଦେବି। ଟିକେ ସୁବିକି ଧରିଲେ ମୁଁ ଆସେ। ମୁଁ କ'ଣ ଆଉ ଘରେ ଅଛି କି? ଏକାଥରେ ରେଡି ହେଇ ଆମ ଦୋକାନରେ ପହଞ୍ଚିଗଲି। ଆଜି କାହିଁ ପୁରୀଟା ଜମା ବି ଗୋଲ ହଉନି, କ'ଣ ପାଇଁ କେଜାଣି? ବେଲେଣା ପେଟିରେ ନହେଲେ ନାହିଁ, ମୁଁ ତାକୁ ହାତରେ ଟାଣି ଟୁଣି ସିଧା କରିଦେଲି। ସବୁ ପ୍ରକାର ଜଳଖିଆ ତ ପୁରା ରେଡି ହେଇଗଲାଣି, ଗୁଲଗୁଲାଟା ଟିକେ ଡେରି ହେଇଗଲା। ଗରମ ଗରମ ତେଲରେ ଗରମ ଗରମ ଗୁଲଗୁଲାଟା ଛାଣି ପକେଇଲି। ଆମ ଏପଟେ ତ ୟାକୁ ଗୁଲଗୁଲା କହନ୍ତି, ଆଉ ଆପଣଙ୍କ ସେପଟେ କ'ଣ କୁହନ୍ତି, କମେଣ୍ଟସରେ ନିହାତି ଜଣେଇବେ। ଆଜି ହେଉଛି ରାଧାଷ୍ଟମୀ। ବର୍ଷକୁ ଥରେ ମାତ୍ର ରାଧାଙ୍କ ପାଦ ଦର୍ଶନ କରିବାର ସୁଯୋଗ ମିଳେ, ଆଉ ତାଙ୍କ ପାଦୁକା ପାଇ ତ ମୋ ଜୀବନ ଧନ୍ୟ ହେଇଗଲା। କାର୍ତ୍ତିକ ମାସ, କିନ୍ତୁ ମନ୍ଦିର କାହିଁ ଖାଁ ଖାଁ ଲାଗୁଛି ନା? ଆଉ ହଁ, ସୁଭି କଥା ତ ମୁଁ ପୁରା ଭୁଲି ଯାଇଛି। ସୁଭି ହେଉଛି ମୋ ନଣନ୍ଦଙ୍କ ଝିଅ। ମୁଁ ପେଟ ଟିକେ ଟିକେ ଥଣ୍ଡା କରିଦିଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।